ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ହେଉଛି ମାର୍ଗଶିର ମାସ ଗୁରୁବାର। ଦେଖନ୍ତୁ, ଟାଇମ୍ 4:30 ହେଲାଣି। ତ ମୁଁ ଉଠିକି ଘର ବି ଝାଡ଼ୁ ମାରି ସାରିଲିଣି, ବାହାର ଗୋବର ପାଣି ପକାଇକି ଝାଡ଼ୁ ବି ହେଇସାରିଲାଣି। ତ ଏବେ ଆଉ ମୋର କିଛି କାମ ନାହିଁ। ମୁଁ ପାଣି ଗରମ କରିବା ପାଇଁ ବସେଇ ଦେଇଥିଲି, ତ ଯାଉଛି ଏବେ ଫଟାଫଟ ଗାଧେଇକି ଆସିକି ପୂଜା ଷ୍ଟାର୍ଟ କରିଦେବି, କାହିଁକିନା ଆଜି ଲେଟ୍ ବି ହେଇଗଲାଣି। ଗାଧେଇକି ଆସିଗଲି, ଏବେ ସିନ୍ଦୁର ପିନ୍ଧିଦେବି। ସିନ୍ଦୁର ପିନ୍ଧି ସାରିଲା ପରେ ହିଁ ଠାକୁର ପୂଜା କରିବି, କାହିଁକି ନା ଠାକୁର ପୂଜା ପୂର୍ବରୁ ଆଗେ ସିନ୍ଦୁର ଲଗାଇବାଟା ନିୟମ, କାହିଁକିନା ଆମ ଓଡ଼ିଆମାନଙ୍କର ଏଇ ନିୟମଟି ଅଛି। ତ ମୁଁ ସିନ୍ଦୁର ଲଗାଇ ସାରିଲା ପରେ ଏବେ ମୁଁ ଗୋଟେ ନୂଆ ଚୁଡ଼ି ଆଣିଥିଲି। ତ ଆଜି ଭଲ ଦିନ ଯେହେତୁ ମୁଁ ସେଇ ଚୁଡ଼ିଟି ଆଜି ହିଁ ପିନ୍ଧିଦେଲି। ରାତିରୁ ମୁଁ ଧୋଇକି ରଖିଥିଲି ଖଟୁଲି, ଏବେ ଆଣିକି ମୁଁ ତାକୁ ପୋଛିକି ଚିତା ପକାଉଛି, କାହିଁକିନା ମାଆଙ୍କ ଖଟୁଲିରେ ବାସି ଚିତା ପଡ଼େନି। ତ ମୁଁ ସାଙ୍ଗେ ସାଙ୍ଗେ ଏବେ ବାଟିକି ଚିତା ପକାଇ ଦେଉଛି, କାହିଁକିନା କିଛି ସମୟ ଶୁଖିଲେ ବି ମାଆଙ୍କୁ ଏବେ ସ୍ଥାପିତ କରିପାରିବି। ପ୍ରଥମେ ସବୁବେଳେ ଚଉରାକୁ ମୁଁ ଆଗେ ଧୋଇଦିଏ, କାହିଁକିନା ଚଉରା ପୂଜା ହେଲା ପରେ ହିଁ ଘରର ପୂଜା ହେଇପାରିବ। ଘରେ ଥିବା ସବୁ ଠାକୁରଙ୍କୁ ପୋଛି ସାରିଲା ପରେ ମୋ ମାଆଙ୍କ ଫଟୋକୁ ଆଣିଲି ଆଉ ହଳଦୀ ଆଉ ଗଙ୍ଗା ପାଣିରେ ପୋଛି ଦେଇକି ରଖିଦେଲି। ଧାନ ଆଣିଥିଲି, ନୂଆ ଧାନ, ତ ଏବେ ପୁରା ପିଢ଼ା ଉପରେ ସଜେଇକି ରଖିଦେଲି। କଳସ ସ୍ଥାପନ କରିବା ପାଇଁ ମୋ କଳସରେ ପାଣି ଆଉ ଗଙ୍ଗା ଜଳ କିଛି ମିଶାଇକି ରଖିଦେଇଛି। ତ ସେଥିରେ ଏବେ ଗୋଟେ ଗୁଆ ପକାଇଦେଲି। ତ ଆମ୍ବ ଡାଳୁଆ ଆଉ 10ଟି ଦୁବ, 10ଟି ବରକୋଳି ପତ୍ର ରଖିଦେବି ତା ଉପରେ। ପ୍ରଥମେ କଳସକୁ ହିଁ ବସାଯାଏ, କାହିଁକି ନା କଳସ ହେଉଛନ୍ତି ଗଣେଶ। ଗଣେଶ ଯେପର୍ଯ୍ୟନ୍ତ ନ ଆସିଛନ୍ତି, ସେପର୍ଯ୍ୟନ୍ତ ତ କିଛି ହେଇପାରିବନି ପୂଜା। ତ ମୁଁ ଏବେ ଆଖୁ ଆଉ ମୂଳା ତାକୁ ବି ଧୋଇକି ରଖିଦେଲି। ଜାଣିଛନ୍ତି ଏଇ ମାସରେ ଲକ୍ଷ୍ମୀକୁ କାହିଁକି ପୂଜା କରାଯାଏ? ଏଇ ମାସଟି ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ମାସ, କାହିଁକି ନା ଏଇ ମାସଟା ପବିତ୍ର ମାର୍ଗଶିର ମାସର ମଗୁଶିରା ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମାଟା ପଡ଼େ। ସେଥିପାଇଁ ମାର୍ଗଶିର ଭାବେ ପୂଜା କରାଯାଏ ଲକ୍ଷ୍ମୀକୁ। ମାଆଙ୍କୁ ମୁଁ ଏବେ ବସେଇଦେଲି ବିଘ୍ନଙ୍କ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ କଳସ ପାଇଁ ଗୋଟେ ନୂଆ କାଛ ରଖିଥିଲି, ତ ତାଙ୍କୁ ବି ପିନ୍ଧେଇ ଦେଲି। ଫୁଲ ମାଳ ଏବେ କରିଦେଉଛି। ଆଉ କାଲି ପଦ୍ମ ଫୁଲ ଟୋଟାଲି ମାର୍କେଟରେ ମିଳିଲାନି, ତ ମୁଁ କ'ଣ କରିବି, ଗେଣ୍ଡୁ ନେଇ ଆସିଲି, ମାଳ କରିକି ମାଆଙ୍କ ମୁଣ୍ଡରେ ଦେଇଦେଇଛି, କଳସରେ ବି ଦେଇଦେଲି। ବାହାରେ ପୂଜା କରିବା ପାଇଁ ମୁଁ ଦୁବ, ବରକୋଳି ପତ୍ର, ଦୀପ, ଧୂପ ଆଉ ଚନ୍ଦନ ଫୁଲ ସବୁ ନେଇକି ଯାଉଛି। ବାହାରେ ମା ଲକ୍ଷ୍ମୀକୁ ଆବାହନ କରିସାରିଲା ପରେ ଯାଇକି ଘରେ ପୂଜା କରାହେବ। ତ ମୁଁ ଏବେ ମାଆଙ୍କ ପୂଜାଟା ବାହାରେ କରିସାରିକି ଏବେ ଘରକୁ ପଳେଇଲି। ଚନ୍ଦନ ସିନ୍ଦୁର ଗୋଟେ ଜାଗାରେ ଗୋଳେଇକି ମାଆଙ୍କୁ ଆଉ କଳସକୁ ଆଗେ ଲଗେଇଦେଲି। ତାପରେ ମୁଁ ସବୁ ଠାକୁର, ଯେତିକ ଠାକୁର ରଖିଛି ମୋର, ଗୀତା, ଭାଗବତ, ଶଙ୍ଖ, ସମସ୍ତଙ୍କୁ ଏକା ସହ ଲଗେଇଦେଲି, କାହିଁକିନା ସବୁ ପୂଜା ଏକା ସହ ସରିଯିବ। ପ୍ରଥମେ ମାଆଙ୍କ ପାଖରେ ଦୀପ ଆଳତି କରିବି, ତାପରେ ଝୁଣା, କର୍ପୂର ଆଉ ଧୂପ ଦେବି। ତ କର୍ପୂରକୁ ବୁଲେଇ ସାରିଲା ପରେ ମୁଁ ଘରର ସବୁ ପାର୍ଶ୍ୱରେ ବୁଲେଇକି ଆଣିଦେବି, କାହିଁକିନା ମାଆଙ୍କ ଆଳତିଟା ସବୁଆଡ଼େ ରହିଲେ ଭଲ। ତ ସବୁଆଡ଼େ ବୁଲେଇ ଦେଲା ପରେ ବହୁତ ଭଲ। ତ ଦେଇ ସାରିଲା ପରେ ଏବେ ମୁଁ ଭୋଗ ପାଇଁ ମାଆଙ୍କ ଦେବି ଛେନା ଆଉ କଦଳୀ। ତ କଦଳୀକୁ ମୁଁ 10 ଭାଗ କରିକି, ଯେମିତିକି 10 ମଣ୍ଡା ଦିଅନ୍ତି, ସେମିତି 10 ଭାଗ କରିକି ମୁଁ ଦେଇଦିଏ। ତ ଗାଁରେ ତ ମା ଆଉ ନାନା ଭଲ ଭାବରେ କରନ୍ତି ମାଆଙ୍କ ପୂଜାଟା, ଯେମିତି ପୁରା ବିଧି ବିଧାନରେ ହୁଏ। ତ ମୁଁ ବାହାରେ ରହିଛି, ତ ନର୍ମାଲ୍ ଯେମିତି କରିବା କଥା, ଯେତିକି ଆସେ ତ ମୁଁ ସେତିକି ହିଁ କରେ। ଆଉ ମେନ୍ ହେଉଛି ଆମର ଯେଉଁଠି ମାଣ ବସୁଛି ଗାଁରେ, ମେନ୍ ଘରେ, ସେଇଟା ହେଉଛି ମେନ୍। ତ ଆମେ ବାହାରେ ରହିଛୁ, ତ ଯେହେତୁ ଆମେ ନର୍ମାଲ୍ ଘରେ ମାଆଙ୍କୁ ରଖିଛୁ, ମାନେ ମାର୍ଗଶିର ମାସରେ ପୂଜା କରିବାଟା ତ ବିଧି। ତ ମୋତେ ଯେତିକି ଆସେ ମୁଁ ସେତିକି ହିଁ କରୁଛି। ମୋ ମାଆଙ୍କ ପାଖରେ ସବୁବେଳେ କ୍ଷମା ପ୍ରାର୍ଥନା କରେ ଯେ ମା, ମୁଁ ତ କିଛି ଜାଣିନି, ମୁଁ ଅଜ୍ଞ। ମୁଁ ଯେତିକି ଜାଣିଛି ମୁଁ ସେଇ ହିସାବରେ ହିଁ ପୂଜା କରୁଛି। ଯଦି ମୋର କିଛି ବି ଭୁଲ ହେଇଯାଇଥିବ, ତାହେଲେ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ପୂଜା ଶେଷରେ ଶଙ୍ଖ ଫୁଙ୍କିକି ପୂଜା ଶେଷ ହେଇଗଲା। କେବଳ ବହିଟା ମୁଁ ପଢ଼ିବି। ଓଷା କରିକି ବହି ପଢ଼ିବା ବହୁତ ଭଲ। ବହିରେ ବି ଲେଖା ଅଛି, ପଢ଼ିଲେ ଶୁଣିଲେ ବହୁତ ଭଲ ଏଥିରେ। ତ ମୁଁ ପ୍ରତି ପାଳି ପୂଜା ଯେତେବେଳେ କରେ, ବହି ହିଁ ପଢ଼େ। ତ ଦେଖିପାରୁଥିବେ ଟାଇମ୍ 5:30 ଅଛି, ମୁଁ 7ଟା ଯାଏଁ ପୁରା କମ୍ପ୍ଲିଟ୍ ବହି ପଢ଼ିବି, ତାପରେ ଉଠିବି। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ଘରକୁ ଘରଣୀ ସିନା ସୁନ୍ଦର ଦିଶାଇ। ଯେତେବେଳେ ଯେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି ଏ କଥା ଶୁଣ ଜଗନ୍ନାଥ ଭାଇ, ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିବାରୁ ଯେ ସମସ୍ତେ ଆଇଲେ। ଲକ୍ଷ୍ମୀକୁ ପାଇଣ ବେଦ ଗୋବିନ୍ଦ। ଫାଇନାଲି ବହି ପଢ଼ା ସରିଗଲା, ପୁରା କମ୍ପ୍ଲିଟ୍। ଆଉ ପୂଜା ନାହିଁ, ବହି ପଢ଼ା ନାହିଁ। ଏବେ ଉଠିଲି। ଦେଖନ୍ତୁ, ବାହାରୁ ପୁରା ପୂଜା କରିକି ଆସିଛି, ଚଉରା ପାଖରେ ବି କରିଦେଇଛି। ତ ଏବେ ମୁଁ ଗୀତ ଲଗେଇ ଦେଇଛି ଟିଭିରେ, ଶୁଭା ଯାଉଥିବ ତ, କାହିଁକି ନା ଭଲ ଲାଗେ ଆଜି ଗୀତ। ଏଇ ଗୀତଟି ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ତ ମୁଁ ଅଲଗା ଦିନେ ବି ଏମିତି ଲଗେଇକି ବେଳେବେଳେ ଶୁଣେ, ଗୁରୁବାର ଦିନ। ତ ମା ଦେଖନ୍ତୁ, ଏଇଠି ଘର ପୁରା ଫ୍ରଣ୍ଟ ଘରେ ହିଁ ମା ବସିଛନ୍ତି। ଏଇଠି ମୁଁ ଠାକୁର ରଖିଛି ଯେହେତୁ, ତ ଭିତରେ ସବୁ ବନ୍ଧମାନଙ୍କରେ ବି ଚିତା ପଡ଼ିଛି, ରୋଷେଇ ଘରେ ଚିତା ପଡ଼ିଛି, ଗଡ଼ରେଜ ପାଖରେ ଚିତା ପଡ଼ିଛି। ଆଉ ମୁଁ ପକାଇ ଦିଏ ଯେଉଁଠି ଯେଉଁଠି ମାଆଙ୍କ ଲାଗେ, ମାଆଙ୍କ ଆସ୍ଥାନ ଅଛି ବୋଲି ମୁଁ ସେଇ ଜାଗାରେ ପକାଇ ଦିଏ। ତ ଦେଖିପାରୁଥିବେ, କମେଣ୍ଟରେ କହିବେ ମୋତେ ଭଲ ହେଇଛି କି ଖରାପ ହେଇଛି। ତ ଯାହା ବି ହଉ, ମାଆଙ୍କ ପୂଜାଟା ହେଇଗଲା, ବହୁତ ଭଲ ଶାନ୍ତି ଲାଗିଲା। ଦେଖନ୍ତୁ, ଆଜି ପୁରା ଗୁରୁବାର ଦିନ ଗୁରୁବାର ଶାଢ଼ୀଟା ପିନ୍ଧା ହେଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ, ଆଜି ଏଇ କଲର୍ ଶାଢ଼ୀ ପିନ୍ଧିବା ଦରକାର। ମାଆଙ୍କ ଭୋଗ ପାଇକି ଏବେ ଚା ଟିକେ ପିଇଦେବି, କାହିଁକିନା ଥଣ୍ଡା ବି ମୋତେ ବହୁତ ଜୋରେ ହେଇଛି। ତାପରେ ବି ସକାଳୁ ଉଠା ହେଲାଣି। ତ ଚା ଟିକେ କରିଦେଲି ଅଦା ପକେଇକି, ତ ପିଇଦେବା। ତାପରେ ମୁଁ ଅଳତା ଲଗେଇଦେଲି, କାହିଁକିନା ଆଜି ଦିନରେ ଓଷା କରିକି ଅଳତା ଲଗେଇବାଟା ବି ବହୁତ ଭଲ। ଟାଇମ୍ 9ଟା ହେଲାଣି। ତ ମୁଁ ଏବେ ପିଠା ଆଉ ଭଜା ବି ରେଡ଼ି କରିଦେଲି। ସେ ବି ଖାଇକି ଅଫିସ୍ ଯିବେ, ଆଉ ମୁଁ ବି ସକାଳୁ ଉଠିଲିଣି, ମୋତେ ବି ବହୁତ ଭୋକ ଲାଗିଲାଣି। ତ ପିଠା ଆଉ ଭଜା ରେଡ଼ି କରିଦେଲୁ, ତ ଯାଉଛୁ ଏବେ ମିଶିକି ଖାଇଦେବୁ। ଗୁରୁବାର, ଶନିବାର କୁକୁର ଆଉ ଗାଈଙ୍କୁ ଖାଇବାକୁ ଦେଲେ ବହୁତ ଭଲ, ସେଥିପାଇଁ ମୁଁ ବି ଖାଇବାକୁ ଦିଏ। ଖରାବେଳ ପାଇଁ ମୋର ରେଡ଼ି ହେଇଗଲା ଅରୁଆ, ଡାଲମା, ଶାଗ ଭଜା ଆଉ ଖଟା। ସମସ୍ତଙ୍କର ବହୁତ ବଢ଼ିଆ ନା?